ସମ୍ଭବ କେବେ ମୋ ସ୍ୱପ୍ନରେ ନଥିବେ ହେଲେ ମୋତେ ଏମିତି କାହିଁକି ଲାଗୁଛି ତାହେଲେ ଇଏ କିଏ ୟାଙ୍କର ପରିଚୟ କଣ କିସ ତୋର ନାମ ତୁ ହିଁ ତାର ରାମଣି କିସ ତୋ ପତିର ନାମ ଆଗନାରୀ ମଣି ସତ୍ୟ କୁହ ସୀତା ମନରୁ ତୁମର ନାମ କଣ ତୁମେ କାହାର ରମଣୀ ତୁମ ପତିଙ୍କ ନାମ କଣ ଆଉ ତୁମ ପୁତ୍ରର ନାମ କଣ ତୁମର ପରିଚୟ କଣ ଦୟାକରି ତୁମ ସତ୍ୟ ପରିଚୟ ମୋତେ ଦେଇଦିଅ କହିଦିଅ ହେଲେ ବାବୁ ଆପଣ ସବୁ ମୋତେ କାହିଁକି ପଚାରୁଛନ୍ତି ବାବୁ ମୋ ପୁତ୍ର ଛଡ଼ା ମୋ ପୁତ୍ର ଛଡ଼ା ଆଉ କେହି ବି ନାହାନ୍ତି ମୁଁ ଆପଣଙ୍କୁ ସତ କହୁଛି ବାବୁ ମୁଁ ଆପଣଙ୍କୁ କହୁନି ରୋଡ ସାଇଡରେ ହଉଛି ତୁମେ କାହାର ରମଣୀ ତୁମ ପୁତ୍ରର ନାମ କଣ ଦୟାକରି ତୁମ ପରିଚୟ ମୋତେ ଟିକେ ଦିଅ ତୁମ ପରିଚୟ ମୋତେ ଦେଇଦିଅ ଯଦି ଆପଣ ଜିଦି କରୁଛନ୍ତି ମୋ ପରିଚୟ ଶୁଣିବାକୁ ମୁଁ ମୋ ପରିଚୟ ଆପଣଙ୍କୁ ଦେଇଦେବି ବାବୁ କିନ୍ତୁ ଯଦି ମୁଁ ମତେ ରାଜା ଆପଣଙ୍କର ମୋ ପୁତ୍ରର ସଂସ୍କାର କରିଦେବି ବାବୁ କରିବି ବାବୁ ସେତେବେଳେ ଠିଆ ଅବଶ୍ୟ ତୁମ ପୁତ୍ରର ସବୁ ସଂସ୍କାର ମୁଁ କରିଦେବି ହେଲେ ତୁମ ପରିଚୟ କଣ କହିଦିଅ ତିନି ଶୁଣନ୍ତୁ ବାବୁ ମୋର ସେଇ ସତ୍ୟ ପରିଚୟ ଆପଣ ଶୁଣି ନିଅନ୍ତୁ ମୋର ନାମ ସୌମ୍ୟା ଶୁଣ
କରୁଛ ସୌମ୍ୟ? କେମିତି ମନୁଷ୍ୟର ଚିହ୍ନି ପାରିଲନି ସୌମ୍ୟ? କୋଉଠି ହଜି ଯାଇଥିଲ ସୌମ୍ୟ? କୁଆଡ଼େ ଛାଡ଼ି ଚାଲିଯାଏ? ତୁମର କଣ ହେଇଛି ସୌମ୍ୟ? ମତେ କଣ କଥା କହିବନି? କିନ୍ତୁ ସୌମ୍ୟ, ତୁମେ ଏଠି ତୁମେ କଣ କରୁଛ ସୌମ୍ୟ? ତୁମେ ତ ବ୍ରାହ୍ମଣଙ୍କ ଗୃହରେ ରହିବ କଥା। ତାହେଲେ ସଂସାର ଗୃହରେ ତୁମେ କରୁଛ କଣ ସୌମ୍ୟ? ଏଇଟା ୟୁଟ୍ୟୁବରେ ଛଡ଼ା ହବ। ଧୀରେ ଗଳିକା ଧୀରେ ଉଠେ ଏ ପବିତ୍ର ଯାଉନୁ ଧୀରେ ଦକ୍ଷିଣ ପଇଠ କରିବା ପାଇଁ ମତେ 50 କଉଡ଼ି ଦରକାର ଥିଲା ସୌମ୍ୟ। ଏ ନଣ୍ଡାମୁଣ୍ଡି ତୁମେ କୁହ ସୌମ୍ୟ, ମୁଁ କୋଉଠୁ ଆଣିଥାନ୍ତି 50 କଉଡ଼ି? ହାତ ଆଜି ତୁମ ସ୍ୱାମୀ ରାଜା ହରିଶ୍ଚନ୍ଦ୍ର ସେ ବି ଗୋଟିଏ ଚଣ୍ଡାଳ ହାତରେ ବିକ୍ରି ହୋଇଯାଇଛନ୍ତି ସୌମ୍ୟ। ସେ ବି ଗୋଟିଏ ଚଣ୍ଡାଳର ଦାସ ପାଲଟି ଯାଇଛନ୍ତି। ସେବେଠାରୁ ଏଇ ବାରାଣାସୀର ଦକ୍ଷିଣ ସଂସାର ହଉଛି ଓହୋ ଦେଉଳେ ଭଗବାନ ଯାଉନ ତୁମେ ତ ଆସିଛ, କିନ୍ତୁ ଭଗବାନ ଆମ ପୁତ୍ର ରୋହିତ ନା କଦିରେ କେତେ ଦିନ ହେଲାଣି ସୌମ୍ୟ? ମୁଁ ତାକୁ ଟିକେ ଦେଖିନି ସୌମ୍ୟ। ଭିଡ଼ିଓ କର ତାଠାରୁ ଟିକେ ପିତା ଡାକ ଶୁଣିବି ବୋଲି ଉଚ୍ଚାତକ ପରିକା ଚାହିଁ ରହିଛି ସୌମ୍ୟ। ତମେ କଣ ରୋହିତକୁ ସାଙ୍ଗରେ ନେଇକି ଆସିନ? ସେ କଣ ଆସିନି ସୌମ୍ୟ? ରୋହିତକୁ ତୁମେ ସାଙ୍ଗରେ ଆଣିନ? ଆପଣ ସେମିତି କାହିଁକି କହୁଛନ୍ତି? ମୁଁ ବି ରୋହିତକୁ ନେଇ ଆସିଛି। ସ୍ୱାମୀ, କେତେ ଦିନରୁ ରୋହିତ ଆପଣଙ୍କୁ ଦେଖିବୁ ବୋଲି ଚାହୁଁଥିଲା। ମତେ ଆପଣଙ୍କ କଥା ପଚାରୁଥିଲା ସ୍ୱାମୀ। ମା ମୁଣ୍ଡ ନାଇଁ ଯାଉନ ହେଲେ ଆପଣ ଆସିଯାଇଛନ୍ତି ସ୍ୱାମୀ। ସେ ଆପଣଙ୍କୁ ଦେଖି ବହୁତ ଖୁସି
ମୁଣ୍ଡ ନୁଆ ମୁଣ୍ଡ ନାହିଁ ରୋହିତ କୋଉଠି ଅଛି କାଇଁ ଏଇଠି ଆଇଲେ ସେ ତ କୋଉଠି ଦେଖାଯାଉନି ମୁଣ୍ଡ ନୁଆଇକି ଯାଉନ ଟିକେ କୋଉଠି ଅଛି ସୌମ୍ୟା ସୌମ୍ୟା ତୁମେ ଏମିତି ମୁହଁ ବୁଲାଉଛ କଣ ପାଇଁ ସୌମ୍ୟା ମୁଁ ତୁମକୁ ରୋହିତ ବିଷୟରେ ପଚାରୁଛି ଆଉ ତୁମେ ମତେ ମୁହଁ ବୁଲାଉଛ ରୋହିତ କୋଉଠି ସୌମ୍ୟା ସ୍ୱାମୀ ରୋହିତ ମୋର କୋଉଠି ଅଛି ରୋହିତ ତମ ସାଙ୍ଗରେ ନେଇକି ଆସିଛି ସ୍ୱାମୀ ଆରେ ମୋ ରୋହିତ ସୌମ୍ୟା କ୍ଷମା କରିଦେବେ ସ୍ୱାମୀ ଆପଣଙ୍କ ସ୍ୱାମୀକୁ ଆପଣ କ୍ଷମା କରିଦେବେ କାହିଁକି ନା ଆଜି ଦେଇଥିବା କଥା ଆପଣଙ୍କର ରଖିପାରିଲିନି ମୋ ସ୍ୱାମୀ ରୋହିତକୁ ମୁଁ ଭଲରେ ରଖିପାରିନି ସ୍ୱାମୀ କଣ ପାଗଳି ଗୁଳି ଗପି ଯାଉଛ ସୌମ୍ୟା ମୁଁ ତୁମକୁ ରୋହିତ ବିଷୟରେ ପଚାରୁଛି ସ୍ୱାମୀ କଣ ସ୍ୱାମୀ ତୁମେ ମତେ କ୍ଷମା କରିବା କଥା କହୁଛ କଣ ହେଇଛି ସୌମ୍ୟା ରୋହିତ କୋଉଠି ଅଛି ଓ ରୋହିତ କାହିଁ ସୌମ୍ୟା ସ୍ୱାମୀ ଆପଣ ରୋହିତ ବିଷୟରେ ଶୁଣିବାକୁ ଚାହୁଁଛନ୍ତି ନା ତେବେ ଶୁଣି ନିଅନ୍ତୁ ସ୍ୱାମୀ ରୋହିତ ଆଉ ଏ ଦୁନିଆରେ ନାହିଁ ବାଦଲ ଏ ବାଦଲ ଆଇ କେତେ ବାଦଲଟି ଆଗ ପଟେ ଯାଇକି ଭିଡ଼ିଓ କରିପାରିବୁ ଆଗ ପଟେ ଯାଇକି ଭିଡ଼ିଓ କରିପାରିବୁ ଯୋଉ ଅର୍ଗେନ ବଜଉନାହାନ୍ତି ଧୀରେ ଧୀରେ ନେଇକି ଯା ଆଗ ଫ୍ରଣ୍ଟକୁ ଯିବୁ ତାଙ୍କ ମୁହଁ ଯେମିତି ଦେଖାଯିବ